ହରି ଓମ୍, ସୁପ୍ରଭାତମ୍। ଚତୁର୍ଥ ଶ୍ରେଣୀ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ସଂକ୍ଷିପ୍ତ ପ୍ରଶ୍ନ କିଛିଟା ଆଲୋଚନା କରିବା। ସଂକ୍ଷିପ୍ତ ପ୍ରଶ୍ନର ମାର୍କ ହେଉଛି 2 ମାର୍କ। ତେଣୁ ଆମେ ତାକୁ 2ଟି କିମ୍ବା 3ଟି ବିନ୍ଦୁ ଭିତ୍ତିକ ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନଟି କହୁଛି, ଶୁଣିବା। ହେନ୍ତାଳ ଗଛ ଲୋକମାନଙ୍କର କି ଉପକାର କରେ? ପ୍ରଥମ ବିନ୍ଦୁ ଆମେ ଲେଖିବା, ହେନ୍ତାଳ ଗଛର ସରୁ ସରୁ ଗଣ୍ଡି ଖୁବ୍ ମଜବୁତ। ଦ୍ୱିତୀୟ ବିନ୍ଦୁରେ ଲେଖିବା, ତାହା ଘର ତିଆରି କାମରେ ବ୍ୟବହୃତ ହୁଏ। ତୃତୀୟ ବିନ୍ଦୁ ଲେଖିବା, ଏହାର ପତ୍ରରେ ଛାଞ୍ଚୁଣି ତିଆରି ହୁଏ। ଏହିପରି ଭାବରେ ଆମେ 3ଟି ବିନ୍ଦୁ ଲେଖିବା। 2 ନମ୍ବର, ଜିଆ କିପରି କୃଷକର ବନ୍ଧୁ? ପ୍ରଥମ ବିନ୍ଦୁରେ ଆମେ ଲେଖିବା, ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି। ଦ୍ୱିତୀୟ ବିନ୍ଦୁ ଲେଖିବା, ମାଟିକୁ ଖୋଳିଲେ ତାହା ଫସଫସିଆ ହୋଇଯାଏ। ତୃତୀୟ ବିନ୍ଦୁ ଲେଖିବା, ତା ଫଳରେ ମାଟି ଉର୍ବର ହୋଇଯାଏ। ଶେଷରେ ଲେଖିବା, ଏହିପରି ଭାବରେ ଜିଆ କୃଷକର ବନ୍ଧୁ ଅଟେ। ଠିକ୍ ସେହିପରି ଆଉ ଗୋଟିଏ ପ୍ରଶ୍ନ ବିଷୟରେ ଆଲୋଚନା କରିବା। କବି କାହିଁକି ମହୁମାଛିଟି ହେବାକୁ ଚାହୁଁଛନ୍ତି? ତ ପ୍ରଥମ ବିନ୍ଦୁ ଆମେ ଲେଖିବା, ମହୁମାଛି ଫୁଲରୁ ଫୁଲ ଉଡ଼ି ମହୁ ସଂଗ୍ରହ କରେ। ଦ୍ୱିତୀୟ ବିନ୍ଦୁ ଲେଖିବା, ସେହି ମହୁ ମାନବ ସମାଜର ବହୁ ମଙ୍ଗଳ କାର୍ଯ୍ୟରେ ଲାଗେ। ତୃତୀୟ ବିନ୍ଦୁ ଲେଖିବା, ମହୁମାଛି ମଧ୍ୟ ପରାଗ ସଙ୍ଗମରେ ସାହାଯ୍ୟ କରେ। ତେଣୁ କବି ମହୁମାଛିଟିଏ ହେବାକୁ ଚାହୁଁଛନ୍ତି। ଏହିଭଳି ଭାବେ ଆମେ ଯଦି 3ଟି ବିନ୍ଦୁରେ ଉତ୍ତର ଲେଖିବା, ତେବେ ଆମକୁ ସମ୍ପୂର୍ଣ୍ଣ 2 ମାର୍କ ମିଳିବ। ଧନ୍ୟବାଦ।